ଓଡ଼ିଶା ମାର୍କେଟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର କଳା ଓ ସଂସ୍କୃତି ପାଇଁ ସାରା ବିଶ୍ୱରେ ପରିଚିତ। ଓଡ଼ିଶାର ପରମ୍ପରା ମଧ୍ୟରୁ ପ୍ରସ୍ତର ଖୋଦେଇ ଅନ୍ୟତମ। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ଓଡ଼ିଶାର ବିଭିନ୍ନ ମନ୍ଦିରରେ ପ୍ରସ୍ତର ଖୋଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳେ। ପ୍ରସ୍ତର ଖୋଦେଇ ପାଇଁ ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଏହିସବୁ କାର୍ଯ୍ୟକୁ ଦେଖିବାକୁ ଗଲେ ପଥରରେ ତିଆରି ମୂର୍ତ୍ତି ଓ ସଂସ୍କୃତି ଆଖି ଆଗରେ ନାଚି ଉଠେ। ମଣିଷ ଜୀବନ ସହିତ ପଥର ଏହି ବସ୍ତୁଟି କାହିଁ କେତେ ଆଗରୁ ଯୋଡ଼ି ରହିଛି। ପୂର୍ବ କଥା ଦେଖିବାକୁ ଗଲେ, ଯେଉଁ ସମୟରେ ଆଦିମ ମଣିଷମାନେ ଥିଲେ, ସେମାନଙ୍କର ପଥର ସହିତ ବହୁତ କିଛି ସମ୍ବନ୍ଧ ରହିଥିଲା। ଏମିତିକି ତାଙ୍କର ରହିବାର ସ୍ଥାନ ପଥରର ଗୁମ୍ଫା ଥିଲା। ଖାଇବା ପାଇଁ ସେମାନେ ଜୀବଜନ୍ତୁକୁ ପୋଡ଼ୁଥିଲେ, ଆଉ ସେହି ପୋଡ଼ିବାରେ ଯେଉଁ ନିଆଁର ଆବଶ୍ୟକତା ପଡ଼ୁଥିଲା, ସେଇଟା ମଧ୍ୟ ସେମାନେ ପଥରକୁ ବ୍ୟବହାର କରି ନିଆଁ ବାହାର କରୁଥିଲେ। କହିବାକୁ ଗଲେ ପଥରର ମଣିଷ ଜୀବନ ସହ ସାମଞ୍ଜସ୍ୟ ରହିଛି। ସେହି ପଥରକୁ ବ୍ୟବହାର କରି ଓଡ଼ିଶାର ଲୋକମାନେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଘର ସଜେଇବା ଜିନିଷ ତିଆରି କରିଥାନ୍ତି। ପ୍ଲାଷ୍ଟିକ କିମ୍ବା କଂସା ବାସନ, କାଚ ବାସନକୁସନ ପୂର୍ବରୁ ମାଟି ଓ ପଥର ତିଆରି ଜିନିଷ ବ୍ୟବହାର କରାଯାଉଥିଲା। ସେହି କାମର ଜ୍ୱଳନ୍ତ ଉଦାହରଣ କୋଣାର୍କର ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟରୁ ଦେଖିବାକୁ ମିଳିଥାଏ। ପଥରକୁ ଖୋଳି ସେଥିରେ ବିଭିନ୍ନ ପ୍ରକାରର ଚିତ୍ର ବିଚିତ୍ର କରି ଓଡ଼ିଶାର ପରମ୍ପରା ବର୍ଣ୍ଣନା କରାଯାଇଛି। ଏହା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖାଦେଇଥାଏ। ଓଡ଼ିଶାର କିଛି ଲୋକମାନଙ୍କର ଏହା ପେସା ମଧ୍ୟ ହୋଇଥାଏ। ଓଡ଼ିଶାର ଚନ୍ଦ୍ରଭାଗାରେ ଏହି କାର୍ଯ୍ୟ ଅଧିକ ଦେଖିବାକୁ ମିଳିଥାଏ। ଏଥିସହିତ ନୀଳଗିରିରେ ପଥର ବାସନ କାର୍ଯ୍ୟ ଦେଖିବାକୁ ମିଳିଥାଏ। ଏହି ପଥର ମୂର୍ତ୍ତିଗୁଡ଼ିକ ଏତେ ଜୀବନ୍ତ ପରି ଦେଖାଯାଆନ୍ତି ଯେ ଦୂରରୁ ଦେଖିଲେ ସତେ ଯେପରି ଲାଗେ ସେହି ମୂର୍ତ୍ତିଗୁଡ଼ିକ ତୁମ ଆଡ଼କୁ ଚାହିଁଛି। ଏହି ମୂର୍ତ୍ତିଗୁଡ଼ିକୁ କାରିଗରମାନେ ଏପରି ସଜେଇଥାନ୍ତି, ସତେ ଯେପରି ସେ ମୂର୍ତ୍ତିଗୁଡ଼ିକ ଜୀବନ୍ତ। ଓଡ଼ିଶାର ବହୁତ ସ୍ଥାନରେ ପଥର କାର୍ଯ୍ୟ ଦେଖିବାକୁ ମିଳିଥାଏ। ପଥର ମୂର୍ତ୍ତିକୁ ନେଇ ଯେଉଁ ସବୁ କାରୁକାର୍ଯ୍ୟ ହୋଇଥାଏ, ତାହା କେବଳ ସେହି ମୂର୍ତ୍ତିକୁ ବସାଯିବା ପାଇଁ ନୁହେଁ, ସେଥିରେ ଓଡ଼ିଶାର ସଂସ୍କୃତି, ପରମ୍ପରା ସମ୍ପୂର୍ଣ୍ଣ ଫଟୋଚିତ୍ର ରହିଥାଏ। ପୁରାତନ କାଳରୁ ପଥର ମୂର୍ତ୍ତିରେ ଚାହିଦା ଥିବାବେଳେ ଏବେ ତାହାର ଆବଶ୍ୟକତା ଧୀରେ ଧୀରେ କମିଯାଉଛି। ପଥର ମୂର୍ତ୍ତି ଓ ପଥରର ବ୍ୟବହାର କମିଯାଉଥିବାରୁ ପଥର କାରିଗରମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ପଥର କାରିଗରମାନେ ପରିବାରର ପ୍ରତିପୋଷଣ କରିପାରୁନାହାନ୍ତି। ଫଳରେ ସେମାନେ ଏହି ବୃତ୍ତିରୁ ନିବୃତ୍ତ ରହୁଛନ୍ତି, ଯାହାଫଳରେ ଓଡ଼ିଶାରୁ ପ୍ରସ୍ତର କାମ କମି କମି ଯାଉଛି। ପ୍ରସ୍ତର ମୂର୍ତ୍ତି କାମକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ପଥରର କାରୁକାର୍ଯ୍ୟ ପୁଣି ଥରେ ଦେଖିବାକୁ ମିଳିପାରନ୍ତା।